Hello everyone, welcome to my vlog channel. ଆଜି ଆମେ ଆସିଛୁ ଫ୍ରେଣ୍ଡସିପ୍ ପାର୍କ। ଯିବା ଆଜି ବୁଲିବା ପୁରା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ହିଁ ଦେଖିପାରିବେ। ଚାଲନ୍ତୁ, ବିନା ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓ ବହୁତ ଭଲ ଲାଗିବ। ତ ଆଜ୍ଞା, ଏଠି ଟିକେଟ୍ କାଟା ହେଉଛି। ଟିକେଟ୍ ଏଠି କେତେ ଟଙ୍କା ଯାଇ ବୁଝି ପଚାରିବା। ପଚାରିଲା ପରେ, ଟିକେଟ୍ କାଟି ସାରିଲା ପରେ ଭିତରକୁ ଏଣ୍ଟ୍ରି। ଟିକେଟ୍ ଆମେ କାଟିଦେଲୁ। ଏଠି 5 ଟଙ୍କା ଟିକେଟ୍। ଦୁଇ ଜଣଙ୍କର କାଟିଛୁ, ଦୁଇ ଜଣଙ୍କର 10 ଟଙ୍କା ହେଇଛି ଟିକେଟ୍। ଦେଖନ୍ତୁ, welcome. ଭିତରକୁ ଯିବା। ଭିତରେ ବହୁତ ଭଲ ଭଲ ପ୍ଲେସ୍ ଅଛି। ବୁଲିକିନି ଫୁଲ୍ ଭିଡ଼ିଓଟିକୁ ଏନ୍ଜୟ କରିବା ଆଜି। ଏଇପଟରେ ଆଗକୁ ଏଣ୍ଟ୍ରି। ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା। ଭିତରେ ଭଲ ଭଲ ଜିନିଷ ଦେଖିବାକୁ ଅଛି, ଆପଣଙ୍କୁ ଦେଖେଇବି ସବୁ। ଚାଲନ୍ତୁ ଭିତରକୁ। ଏଠି ଟିକେ ଟିକେ ବର୍ଷା ବି ପକେଇଲାଣି। ହଁ, ଜଲ୍ଦି ଜଲ୍ଦି ଦେଖିବା। ଦେଖନ୍ତୁ, ଏଠି ବସିବାକୁ ଅଛି ପ୍ଲେସ୍। ଭଲ ପ୍ଲେସ୍ ଅଛି ବସିବା ପାଇଁ ଏଠି। ଏଠି ବଢ଼ିଆ ମାନେ ଗଛରେ କାଟିଛନ୍ତି, ମାନେ ବହୁତ ବଢ଼ିଆ ଦେଖାଯାଉଛି ଦେଖିବାକୁ। ଦେଖନ୍ତୁ, ଏଠି ଗୋଟେ କଟିଂ କରିଛନ୍ତି ମେସିନରେ ଗଛଟାକୁ। ବଢ଼ିଆ ମସ୍ତ ମଜା କଟା ହେଇଛି। ଭିତରେ ଆହୁରି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଆଜ୍ଞା, ବହୁତ ବଢ଼ିଆ ପ୍ଲେସ୍। ୱାଓ, ସୋ ବ୍ୟୁଟିଫୁଲ୍! କ୍ୟା ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଏବେ ଯିବା ଆମେ। ଧୀରେ ଧୀରେ ଭିତରକୁ ଯାଉଛେ। ହଁ, ବର୍ଷା ପକେଇଲାଣି। ସେ ଏଠି ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି ପୁରା। ପାଣି ପୁରା ବହୁତ ସୁନ୍ଦର ଦେଖାଯାଉଛି, ପୁରା ସ୍ପ୍ରେ ହେଉଛି। ସେପଟେ ତ ଆଗରେ ଦେଖୁଛନ୍ତି, ଦେଖନ୍ତୁ, ହିଲ୍ ଷ୍ଟେସନ ଯେମିତି ସେମିତିକା ପୁରା ଦେଖାଯାଉଛି। ପାଖକୁ ଭିଉ ଯାଇକିନି ଦେଖିବା କି ସେଠି କେମିତି କ'ଣ ଅଛି ସବୁ, ଭଲସେ ଏକ୍ସପ୍ଲୋର କରିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସିରିୟସଲି, ବହୁତ ସୁନ୍ଦର ଦେଖାଯାଉଛି। ଏଭଳି ସିନେରୀ ଦେଖିଲା ପରେ ମାନେ ବହୁତ ସାଟିସ୍ଫାକ୍ସନ୍ ମିଳୁଛି। ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଦେଖନ୍ତୁ, ଆମେ ଯେଉଁଠି ପାଣି ସ୍ପ୍ରେ ହେଉଥିଲା, ତା ପାଖକୁ ଆସି ମୁଁ ସୁଟ୍ କିଛି ନେଉଛି। ଦେଖନ୍ତୁ କେମିତି ଲାଗୁଛି ସୁଟ୍ ଗୁରା। ସିରିୟସଲି, ବହୁତ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏଠି ଦେଖନ୍ତୁ ଆଜ୍ଞା, ମଝିରେ ବସିବାକୁ ହେଇଛି, ଟେବୁଲ ଟାଇପ୍ର ପକେଇଛନ୍ତି। ସେଠି ଗୋଟେ, ଏଠି ଗୋଟେ, ଏଇ ଏଠି ଗୋଟେ ବି ଅଛି। ଆଗରେ ବି ସବୁ ଜାଗାରେ ଏମିତି ବସିବାକୁ ବି ଅଛି। ଆଉ ଦେଖନ୍ତୁ ଆଜ୍ଞା, ସେଠି ବହୁତ ଉପରକୁ ଗୋଟେ ଭଲ ପ୍ଲେସ୍ ଟାଇପ୍ର ଅଛି। ଉପରକୁ ଯିବା ଆମେ, ଦେଖିବା। ଚାଲନ୍ତୁ, ଉପରକୁ ଯିବା। ଏଇପଟରେ ତାର ଅଛି ଏଣ୍ଟ୍ରିଟା ଉପରକୁ ଯିବାକୁ। ଏଇପଟରେ ଆଗକୁ ଗଲେ ଦେଖିବା ଏଣ୍ଟ୍ରି। ଚାଲନ୍ତୁ, ଉପରକୁ ଯିବା ବର୍ତ୍ତମାନ। ଏଠି ଦେଖନ୍ତୁ, ହିଲ୍ ଟାଇପ୍ର ଅଛି, ବଡ଼ ବଡ଼, ବହୁତ ବଢ଼ିଆ ଲାଗୁଛି। ହିଲ୍ ଟାଇପ୍ର ଅଛି ଏଠି, ସ୍ଲୋପ୍ ଟାଇପ୍ର କରିଛନ୍ତି। ହଁ, ବହୁତ କ୍ଲିନ୍ ବି ଅଛି, କେଉଁଠି କିଛି ବି ନାହିଁ, ଖାଲି ଯେ ପତ୍ର ପଡ଼ିଛି ସବୁ। ବାକି ଏଠି ସିଢ଼ି ଟାଇପ୍ର ହେଇଛି ଉପରକୁ ଚଢ଼ିବାକୁ। ଏଠି ହେଇ ବସିବାକୁ ବହୁତ ଜାଗା ଅଛି, ବସିବା ପାଇଁ ବହୁତ ଜାଗା ଅଛି। ଆଗକୁ ବି ଯିବା, ଏପଟେ ଆଗକୁ ବି ଅଛି ଯିବାକୁ। ବଟ୍ ଆମେ ଏପଟେ ଏଇଟା ଦେଖି ସାରିଲା ପରେ ଆଗକୁ ଯିବା। ଚାଲନ୍ତୁ, ଉପରକୁ ଯିବା। ଦେଖନ୍ତୁ, ମସ୍ତ ଲାଗୁଛି ଆଜ୍ଞା। ଏ ଫିଲ୍ମରେ ଯେମିତି, ମୁଭି ଯେମିତି ସୁଟିଂ ହୁଏ, ସେଇଭଳିଆ ହେଇଛି ପ୍ଲେସ୍ଟା। ମୁଭି ଯେମିତି ସୁଟିଂ ହୁଏ, ସେଇଭଳିଆ ପ୍ଲେସ୍ଟା ଲାଗୁଛି ପୁରା। ଉପରକୁ ଗଲେ ପୁରା ଉପର ତଳର ସବୁ ଭ୍ୟୁ ପୁରା ପଳେଇ ଆସିବ ଉପରୁ। ବର୍ତ୍ତମାନ ଆସି ଆମେ ଉପରେ ପହଞ୍ଚି ଯାଇଛେ। ଉପରୁ ଦେଖନ୍ତୁ, ଟପ୍ରୁ ପୁରା ତଳର ସବୁ ଭ୍ୟୁ ପଳେଇ ଆସୁଛି, ପୁରା ଫୁଲ୍ ଭ୍ୟୁ ଆସୁଛି, ଫୁଲ୍ ଭ୍ୟୁ ଆସୁଛି। ଦେଖନ୍ତୁ କେମିତି ଦେଖାଯାଉଛି ଆଜ୍ଞା, ମସ୍ତ ଦେଖାଯାଉଛି। ମୋ ସାଙ୍ଗଟା ମୋ ସହିତ ଆସିଥିଲା, ଦେଖନ୍ତୁ ସେ କେଉଁଠି ବସିଛି ଆଉ କେଡ଼ି କେଡ଼ି ଦେଖାଯାଉଛି, କେଡ଼ି କେଡ଼ି ଦେଖାଯାଉଛି ସାଙ୍ଗଟି। ଦେଖନ୍ତୁ, ଏଇପଟେ ତଳକୁ ଯିବାକୁ ଏଇପଟେ ରାସ୍ତା। ତଳକୁ ଯିବା, ସବୁଆଡ଼େ କଭର ଅପ୍ କରିବାକୁ ଚେଷ୍ଟା କରିବା ଆଜି। ଏଇଟା ଆଜ୍ଞା ଛୋଟ ପାର୍କ ନୁହଁ, ଏଇଟା ପୁନେର ଫ୍ରେଣ୍ଡସିପ୍ ଗାର୍ଡ଼େନ୍। ପୁନେ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର ଷ୍ଟେଟ୍ର ପୁନେ ଡିଷ୍ଟ୍ରିକ୍ଟର ଫ୍ରେଣ୍ଡସିପ୍ ଗାର୍ଡ଼େନ୍। ଏ ଗାର୍ଡ଼େନଟା 10 ଏକରରେ, ପୁରା 10 ଏକରରେ କଭର କରିଛି ଏ ଗାର୍ଡ଼େନ୍। ଏଇଟା ଜାପାନର ଗୋଟେ ପାର୍କର ଏଇଟା କପି ହେଇଛି। ପୁରା ଆମ ଇଣ୍ଡିଆରେ ଏଇ ସେମ୍ ପାର୍କଟି ବନିଛି। ଦେଖନ୍ତୁ, ଏଇଟା ତଳକୁ ଯିବାକୁ ଏପଟେ ତଳକୁ ଆମେ ଯିବା। ଆମେ ଆସି ପହଞ୍ଚି ଗଲେ ତଳେ ଫାଇନାଲି। ତଳର ଏବେ ଭ୍ୟୁ ନେବା, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆପଣମାନେ ଲାଷ୍ଟ ଯାଏଁ। ଏଠି ନେଚରର ବହୁତ ଫିଲ୍ ଆସୁଛି। ନେଚରକୁ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆପଣ ଏଠିକି ଆସିପାରିବେ। ଫୁଲ୍ ନେଚରର ବିୟୁଟି, ଫୁଲ୍ ନେଚର ବିୟୁଟି ଅଛି ଏଠି। ଏଇଟା ହେଉଛି ଜାପାନର ଗୋଟେ ପାର୍କ। ଜାପାନର କେଉଁ ପାର୍କ ମୁଁ ତ ନାଁ ଜାଣିନାହିଁ, ବଟ୍ ଜାପାନର ଏଇଟା କନସେପ୍ଟ। ସେମ୍ ପାର୍କ ଜାପାନର ଏଠି କପି ହେଇଛି ଇଣ୍ଡିଆରେ। ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଲାଗୁଛି। ଏଠି ଆଜ୍ଞା ହେଇ ବସିବାକୁ ସବୁ ମୁଭି ପ୍ଲେସ୍ ପରିକା ଲାଗୁଛି। ଫିଲ୍ମ ଫିଲ୍ମ ସୁଟିଂ କରିବାକୁ ମସ୍ତ ପ୍ଲେସ୍। ଦେଖନ୍ତୁ ଆଜ୍ଞା, ଏଇପଟେ ଏପଟେ ଯେଉଁ ଝରଣା ଟାଇପ୍ର ହେଇଛି, ଏପଟେ ଯେଉଁ ହେଇଛି, ଏମିତି ଏମିତି ହେଇ ଯାଇଛି ପୁରା। ଏଇଟା ବର୍ଷା ଯେତେବେଳେ ଜୋର ହେବ, ଏପଟେ ପୁରା ପାଣି ଫୁଲ୍ ହେଇଯିବ ଆଜ୍ଞା। ସେତେବେଳେ ବହୁତ ସୁନ୍ଦର ଦେଖାଯିବ ଦେଖିବାକୁ। ଏବେ ବର୍ଷା କମ୍, ପାଣି ନାହିଁ, ସେଥିପାଇଁ ଖାଲି ଶୁଖିଲା ଦେଖାଯାଉଛି। ଏଠି ବି ଦେଖ, ବର୍ଷା ଜୋର ଯଦି ହେବ, ଏଠି ବସିବାକୁ ବି ଜାଗା ଅଛି ବସିବାକୁ। ଯଦି ଆପଣମାନେ ଏ ପାର୍କ ଆସିବାକୁ ଚାହୁଁଛନ୍ତି, ତାହେଲେ ପୁନେ ଡିଷ୍ଟ୍ରିକ୍ଟର ସର୍କେଟ ପାଖରେ ଓହ୍ଲେଇ ସାରିଲା ପରେ ସେଠୁ 1.5 କିଲୋମିଟରରୁ 2 କିଲୋମିଟର ରହିବ। ପାଦରେ ଚାଲି ଚାଲି ଆପଣ ଆସିବେ। ଯଦି ସେଠୁ ନ ଆସିପାରିବେ, ତାହେଲେ ସବୁଠାରୁ ବେଷ୍ଟ ରହିବ ମୋ ହିସାବରେ, ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବେ ଫ୍ରେଣ୍ଡସିପ୍ ପାର୍କ। ଦେନ୍ ଆପଣ ଯଦି ମଝିରେ ମଝିରେ କନଫ୍ୟୁଜ୍ ରହିବେ, ମ୍ୟାପ୍ ଦେଖି ଆସିଲା ପରେ କାହାକୁ ମଝିରେ ମଝିରେ ପଚାରି ଦେବେ ଫ୍ରେଣ୍ଡସିପ୍ ପାର୍କ, ସେ ବତେଇ ବି ଦେବେ। ବହୁତ ଫେମସ୍ ପାର୍କ। ଏଠି ଦେଖନ୍ତୁ ଆଜ୍ଞା, ପାର୍କର କିଛି ଇନଫର୍ମେସନ୍ ଏଠି ଲେଖା ହେଇଛି। ଆପଣମାନେ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ, ଯେଉଁଟାକି ଆପଣଙ୍କୁ ମାନଙ୍କୁ ଆସିବାକୁ ହେଲ୍ପଫୁଲ୍ ହେବ। ଏ ଦେଖନ୍ତୁ, ଇଏ ହେଉଛି ପୁନେ ଓକାୟାମା ଫ୍ରେଣ୍ଡସିପ୍ ଗାର୍ଡ଼େନ୍। ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ମଝିରେ ଯେଉଁ ଲାଙ୍ଗୁଏଜଟା ଲେଖା ହେଇଛି, ଇଏ ଜାପାନିଜ୍ ଲାଙ୍ଗୁଏଜରେ ଲେଖା ହେଇଛି। ସେଥିପାଇଁ ଜାପାନିଜ୍ର କନସେପ୍ଟ ଏଠି ହେଇଛି। ଏଠି ବି ଦେଖନ୍ତୁ, ବସିବାକୁ ଭଲ ପ୍ଲେସ୍ ବି ଅଛି। ବସିବାକୁ ସାଇଲେଣ୍ଟ ପ୍ଲେସ୍ ବହୁତ ଏଠି ଅଛି ଆଜ୍ଞା। ନିରବତାରେ ବସିପାରିବେ। ଷ୍ଟ୍ରେସ୍କୁ କମ୍ କରିବାକୁ ଏଠିକି ବହୁତ ଲୋକ ଆସୁଛନ୍ତି। ଆପଣ ଆସନ୍ତୁ ଗୋଟେ ଥର। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଯିବା ଆମେ ଏବେ ଫେଜ୍ ଟୁକୁ ଯିବା ଆମେ ଏବେ। ଚାଲନ୍ତୁ। ଏଠି ଦେଖନ୍ତୁ ଆଜ୍ଞା, ଇନଫର୍ମେସନ୍ ଅଛି, ପୁନେ ମହାନଗରପାଳିକା। ଏଠି ଆଜ୍ଞା ଆପଣ ଟୁ ହ୍ୱିଲର ପାର୍କିଂ କରିପାରିବେ। ଇଏ ପାର୍କିଂ ଏରିଆ ପୁରା, ଏଗୁଡ଼ା ପୁରା ପାର୍କିଂ ଏରିଆ ଅଛି। ଆଗକୁ ବି ଫୋର୍ ହ୍ୱିଲର ପାର୍କିଂ ପାଇଁ ବି ଅଛି ଏଠି ଆଗକୁ। ଏଇଟା ଫୋର୍ ହ୍ୱିଲର ପାର୍କିଂର ଏରିଆଟା ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ଗଛ ଅଛି, ପୁରା ଷ୍ଟାଇଲିଶରେ କଟିଂ ହେଇଛି ଗଛଟା। ଗଛ କେମିତି ଷ୍ଟାଇଲିଶରେ କଟିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ଗଛଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଟିଂଟା ତାର। ଇଏ ବି ଜିମ୍ ରିଗାର୍ଡିଂ ବହୁତ ଆକ୍ଟିଭିଟି ଅଛି, ବଟ୍ ଏବେ କ୍ଲୋଜ୍ ଅଛି। ଆଗକୁ ଯିବା, ଦେଖିବା କ'ଣ ଅଛି ଏଠି। ଦେଖନ୍ତୁ ଆଜ୍ଞା, ୟୋଗାର ସବୁ ଏଠି ଦେଖା ହେଇଛି, କ'ଣ କ'ଣ କରିବା, ୟୋଗାର ଷ୍ଟେପ୍ ସବୁ ଏଠି ଅଛି ଆଜ୍ଞା। ଦେଖିପାରୁଥିବେ ଆପଣମାନେ। ଏଠି ଆଜ୍ଞା ଭିଡ଼ିଓ କରିବେ, ଦେଖିପାରୁଥିବେ, ଏଠି ଭିଡ଼ିଓ କରିବାକୁ ଆଲାଉ ନାହିଁ। ସେଥିପାଇଁ ଏଠି ଭିଡ଼ିଓ କରିବାନି, ରୁଲ୍ ଫଲୋ କରିବା, ଭିଡ଼ିଓ ଏଠି କରିବାନି।